ହାଇ କର ବର୍ତ୍ତମାନ ଆମେ ଯାଉଛୁ ଚିକେନ ଆଣିବା ପାଇଁ। ବହୁତ ଦିନ ପରେ ଆଜି ଗୋଟେ ଏକାଠି ହେଇଛୁ ଚାରି ପାଞ୍ଚ ଜଣ ବନ୍ଧୁ। ଏଇ ପାଖେ ମାର୍କେଟକୁ ଯିବା ଚିକେନ ଆଣିବା ପାଇଁ। ଚିକେନ ନେଇ ସାରିଲା ପରେ ଆପଣଙ୍କୁ ଦେଖିବା କଣ ଡିସ୍ଟେ ହଉଛି ଆଜି କଣ କରିବା। ଚିକେନ ଦୋକାନରେ ଭାବିବା ବର୍ତ୍ତମାନ ଚାଲନ୍ତୁ ଚିକେନ ଆଣିବା ପାଇଁ ଯିବା, ତାପରେ ସେଠି ଯାଇ କଥା। ଏଇ ଦେଖନ୍ତୁ ଗାଁ ରାସ୍ତାର ଅବସ୍ଥା କିପରି ବର୍ଷା ଦିନରେ, ଆହା କି ସୁନ୍ଦର ଗାଁ ଆମର ପାଣି କାଦୁଅରେ ସର ସର। ଦେଖନ୍ତୁ ଫାଇନାଲି ତେଲ ସରିଗଲା ଗାଡ଼ିରେ। ଆଉ ଯିବନି, ତେଲ ସରିଯାଇଛି। ମାର୍କେଟ ପହଞ୍ଚିବାକୁ ଆଉ ମାତ୍ର ଅଳ୍ପ ବାଟ ଥିଲା, କିନ୍ତୁ ଆମର ଏଇ ବାଇକ୍ଟି ଆମ ସାଥ ଦେଲାନି। କ'ଣ କରିବା ବର୍ତ୍ତମାନ ଦେଖିବା। ଆଉ ଟିକେ ଟୁଲୁ ଭାଇ, ଆଉ ଟିକେ ଆମକୁ ବେଶୀ ବାଟ ଚାଲିବା ପାଇଁ ପଡ଼ିଲାନି। ଦେଖନ୍ତୁ କେମିତି ଟୁଲୁ ଭାଇ ଗୋଡ଼ରେ ପେଲି ପେଲି ନେଉଛନ୍ତି ଗାଡ଼ି। ବର୍ତ୍ତମାନ ଏଇଠି ଆଉ ଟିକେ ଆଗକୁ ଗଲେ, ଏଇ ଡାଉନରେ ତଳକୁ ଗଲେ ମାର୍କେଟ ପଡ଼ିବ। ଚିକେନ ଦୋକାନରେ ପହଞ୍ଚି ଆମେ ପୁଣି ଭିଡ଼ିଓଟୁ ସେଇଠୁ ଷ୍ଟାର୍ଟ କରିବୁ। ମାର୍କେଟରେ ଆମେ ପହଞ୍ଚି ଯାଇଛୁ, ଚିକେନ ଦୋକାନକୁ ଯିବା, ଦେଖିବା ଚିକେନର ରେଟ୍ କେତେ ଅଛି। ଦେଶୀ କୁକୁଡ଼ା କାଉ କାଉ ଦିଅ। କେତେ ଲେଖା ଚିକେନ, କେତେ 140? ଚାଲ ମସଲା କିଣା ସମାପ୍ତ। ତ କ'ଣ ହବ ଏଇ ମସଲା ଆଉ ଆଉ କ'ଣ ଦେଖା, ବିରିୟାନୀ ତିଆରି ହବ। ତ ଫାଇନାଲି ବିରିୟାନୀ ହବ, ଫାଇନାଲ ହେଲା ତ। ଫାଇନାଲି ଆମର ବିରିୟାନୀ ହବ, ଫାଇନାଲ ହେଲା। ହଁ ବିରିୟାନୀ ହବ, ତ ମସଲା ମସଲା କିଣା ଶେଷ ହୋଇଯାଇଛି। ତ ରାନ୍ଧୁଣି କିଏ ଚିଣ୍ଟୁ, ରାନ୍ଧୁଣି ଆମର ଫେମସ ସଞ୍ଜୟ ହେଇଥିଲେ ସଫଳ। ସଞ୍ଜୟ ଏଗୁଡ଼ା କ'ଣ ପୁଦିନା ପୁଦିନା ପତ୍ର, ବର୍ତ୍ତମାନ ପୁଦିନା ପତ୍ର ଚାଲିଛି ତୋଳା। ସଞ୍ଜୟ କହ କିଛି, ତ ବର୍ତ୍ତମାନ ଆମର ପିଆଜ କାଟି କାଟିକା ଆଖିରୁ ପାଣି ହରିଯାଉଛି। ସଉଦା ପତ୍ର ପହଞ୍ଚି ଯାଇଛି, ପିଆଜ କଟା ଚାଲିଛି, ରସୁଣ ଛଡ଼ା ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି, ଆଖିରୁ ପାଣି ବି ବାହାରି ଯାଉଛି। ୟାପରେ କ'ଣ ହବ, ୟାପରେ ଅଦା ଛଡ଼ାଣି ହବ, ଅଦା ଛଡ଼ାଣି ହବ, ତାପରେ ଦେଖାଉ ଆଗକୁ, ତାପରେ ଆଗକୁ ଦେଖିବା ଆଉ। ତେଲ ପଡ଼ିଲା, ପୁଅ ବାହାରିଲା, ୟାପରେ ମାଂସ ପଡ଼ିବ, ଆଉ ୟାପରେ ଅଦା ରସୁଣ, ଇନଷ୍ଟ୍ରକ୍ସନ୍ ଦେବ, ତାପରେ ମଧୁକ ପଡ଼ିବ, ପିଆଜ ପଡ଼ିଲା,
ପିଆଜ ପଡ଼ିଲା। ଲୁଣ ପଡ଼ିଲା। ବିରିୟାନୀ ହେଉଛି ଏଠି ନାହିଁ, ଗରମର ଗାଣ୍ଠି ଫାଟି ଗଲାଣି। ରୁଷିଆ ମୁହଁ ଟିକେ ଦେଖାଯାଉ, ରୁଷିଆ ମୁହଁ ବର୍ତ୍ତମାନ ରୁଷିଆ ମସଲା ଶୁଙ୍ଗିକି ପକାଉଛନ୍ତି, ପୁରା ଧ୍ୟାନ ମଗ୍ନରେ ପକାଉଛନ୍ତି ସବୁ। କଣ ହେଲା ଦେଖି, ହାତ କାଟିଗଲା, ରୁଷିଆର ହାତ କାଟିଯାଇଛି, ରୁଷିଆ ହାତ କାଟିଯାଇଛି, ବିରିୟାନୀ ଛୁଡ଼ିଗଲା। ବିରିୟାନୀ କରତେ କରତେ ହାତ କାଟି, ବିରିୟାନୀ କରାହଉଥିଲା ଖାପୁସି ଗଲା। ବର୍ତ୍ତମାନ ରୁଦ୍ର ଲାଗିଛନ୍ତି ରନ୍ଧାରୁନ୍ଧି କାମରେ, କାରଣ ସଞ୍ଜୟ ଏନ୍ଜୟ ହେଇଯାଇଛନ୍ତି। ରାଜୁ ଆଉ ମଇଁଷି ଖାଲି କେତେବେଳେ ଖାଇବା ଷ୍ଟାର୍ଟ ହବ। ଦୋକାନ ଦବ ଏତେ ବଡ ବିରିୟାନୀ ପିସ୍, ତା ଦୁନିଆ ଦେଇ ବିକ୍ରି ହଉଛି ଏଟା ମିଳୁଛି ବଡ ବଡ ପିସ୍ ଗୁଡା। ଚିକେନ୍ ପଡ଼ିଲା, ତ ଛାଡ଼ିଦେ ତମେ ଛାଡ଼ିଦେ ସେ ଭାଇ ହାଡ଼େ ହାଡ଼େ ୟୁଜ୍ କରୁଛ। ଏବେ କଦଳୀ ପତ୍ର କାଟୁଛନ୍ତି ଆମର ଏସ୍ଏମ୍ ରୟାଲ, ଏ ମଝିଟା, ହଁ ସେଇଟା, ନା ନା ଏଇଟା, ହଁ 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 ହୁଁ ଆମର କଦଳୀ ପତ୍ର ଧୁଆ ହବ, ପାଣି ଚାଲୁ କର। ଆମର ରେଡ଼ି ହେଇଯାଇଛି, କେମିତି ଲାଗୁଛି ଚିଣ୍ଟୁ ଭଲ ହେଇଛି? ଖାଇବା କମ୍ପ୍ଲିଟ ସଞ୍ଜୟ, ଆହୁରି କିଏ ମୋ ଖାଇ ଆମର ବିରିୟାନୀ ଖାଇବା ସମାପ୍ତ। ଭାରି ଯେ
ଲଙ୍କା ଆଉ ଟିକେ କମିଥିଲେ ସେ ହାଣ୍ଡି ସରିଥିଲା ଟେଷ୍ଟ କିନ୍ତୁ ପରଫେକ୍ଟ ଥିଲା।